साथी मैंने जय जगन्नाथ। आज आम शिखा काज बटम। काज बटम से मानी जो मैंने नुआ नुआ सिलाई शिखुवे। तो आम हाफ इंच कटिंग करवा। फास्ट कटिंग करवा देखी नवा आमर केती कटिंग है। दुई पट साइड रे समान समान करके कटिंग करिवे। एबे हमरो कटिंग परफेक्ट है जी। यार चारिपट साइड रे हमें स्टिचिंग करवा। मो ऑलरेडी छुंची सूता लगे रखी। तो छुंची सूता लगेला पर गंठीटा आम जो गंठीटा ये गंठीटा को आम एमती हाथ में एमती धरिकी देखिपार एमती धरिकी एमती बुलेकरी बाहर करेंगे। देखो हमर होगला एमती धरिकी बाहर करेंगे। नेक्स्ट आम चारिपट साइड रे स्टिच करवा। केबे भी आम टिप उठेबा नहीं। आम जिते छुंची सूता कपड़ा रे भरी कर ऊपर को बाहर कर तो यही सूताटा को आम एमती बुलेकरी नवा। हमर हाथ सेमती थिबो केबे भी उठेबेनी। देखंतु केते धीरे धीरे मु आपन करि देखौछि। एमती नहीं कि एमती एमती उल्टाई आनबे। आनला पर एटा बेसी जोर भिड़बेनी कि बेसी हल्का रे भिड़बेनी। देखो सिलला पर आम सूताटे एमती छुंचीर एमती दाढ़े आनिबा एमती करवा। बाहर कले धरले एमती बुलेकी आनले। आपन जब भी ब्लाउज सिलाई करेंगे काजपट्टी हो कि साधा सिलाई जहाँ भी हो ब्लाउज जो जो कलर थे ब्लाउज से कलर ही सिलाई करेंगे। मो अलग सूतार सिलाई कर देखा कहीं आपको जना पड़ो काजपट्टीटा केमती सिलाई हो।
ଆପଣ ବେଶୀ ଉପରକୁ ନେବେନି କି ବେଶୀ ଦାଢ଼ରେ ଛୁଞ୍ଚି ବାହାର କରିବେନି। କପଡ଼ାର କଟିଂ କରିଥିବା ଜଷ୍ଟ ଟିକେ ଉପରକୁ ଆପଣ ଛୁଞ୍ଚି ନେବେ। ଏମିତି ସୂତା ଛୁଞ୍ଚି ନେଇକି ଏମିତି ସୂତାଟାକୁ ଏପଟେ ଭରି କରିକିରି ବାହାର କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇ ଆସୁଛି। ଦେଖନ୍ତୁ ଏଇଠି ଆମେ ସିଲେଇ ଷ୍ଟାର୍ଟ କରିଥିଲେ, ତ ଏଇଠି ଆମେ ସିଲେଇ ଏଣ୍ଡ କରିବା। ଏଇଠି ଆରମ୍ଭ କରିଥିଲେ ଏଇଠି ଶେଷ କରିବା। ଦେଖନ୍ତୁ ଏମିତି ହାତ ବୁଲେଇକି ଆଣିବେ, ଏମିତି। ନହେଲେ ଆମର କେତେ ସୁନ୍ଦର ଭାବରେ କାଜପଟି ହେଇଯାଇଛି। ଦେଖନ୍ତୁ ଆପଣଙ୍କୁ ମୁଁ ଅଲଗା ସୂତାରେ ଦୁଇଟା କାଜପଟି କରିକି ଦେଖାଇ ଦେଇଛି। ଯେମିତି ମୁଁ କଲି ଆପଣ ସେମିତି ହିଁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ସୁନ୍ଦର ହେବ। ହୋଇପାରେ ଆପଣ ମୋଠୁ ବେଶୀ ଭଲରେ ବି କାଜପଟି ତିଆରି କରିପାରିବେ। ଯେତେବେଳେ ବି ଆମେ ଏଠି ସିଲେଇଟା ଶେଷ କରିବା, ତ ସିଲେଇ ଶେଷ କଲା ପରେ ଷ୍ଟିଚିଂଟାକୁ ଲକ୍ କରିବା ପାଇଁକା ଆମେ କ'ଣ କରିବା ନା, ଛୁଞ୍ଚି ଭରି କରିକି ଏଇ ସୂତାଟାକୁ ଛୁଞ୍ଚି ଭରି କରିକିରି ଏଇ ଯେଉଁ ସୂତାଟାକୁ ଆମେ ଏମିତି ଦେଖନ୍ତୁ ଏମିତି ଅଛି ନା, ଛୁଞ୍ଚିର ଏଇପଟେ ଭିତର ପଟେ ନେବେ। ଭିତର ପଟେ ନେଲା ପରେ ଏମିତି ଉପରକୁ ନେବେ। ହାତରେ ଆପଣ ଏମିତି ରଖିଦେବେ ସୂତାଟାକୁ ଏମିତି କରିକି ଭିତରକୁ ନେବେ। ଗୋଟେ ରାଉଣ୍ଡ, ଦୁଇଟା ରାଉଣ୍ଡ ଦେବେ, 3-4ଟା ଏମିତି ଘେରା ବୁଲେଇ ସାରିଲା ପରେ ଏପଟେ ଏମିତି ଥିବ, ହାତ ଏମିତି ଥିବ, ଜମା ବି ଢିଲା କରିବେନି, ଖୋଲିବେନି ହାତ। ଆରାମସେ ବେଶୀ ବି ଟାଇଟ୍ କରିବେନି। ଦେଖ ବେଶୀ ଟାଇଟ୍ କଲେ ନା କ'ଣ ମାନେ ଆମର ଛୁଞ୍ଚି ସୂତା ଅଟକି ଯାଏ ଆମ ହାତରେ, ତ ବେଶୀ ବି ଢିଲା କରିବେନି। ଏମିତି ରଖିକି ଆପଣ ଦେଖନ୍ତୁ ଆମର ପୁରା ଏଇଟା ଆମର ଭିତର ପଟ ସାଇଡ଼୍ ସିଲେଇ ପଡ଼ିଛି, ଆଉ ଏଇଟା ଆମର ବାହାର ପଟ ସାଇଡ଼୍। ଦେଖନ୍ତୁ ଭିତର ପଟ ଆଉ ବାହାର ପଟ ସାଇଡ଼୍ ଲକ୍ ହୋଇଯାଇଛି। ଯଦି ଆପଣଙ୍କର ମୋର କାଜପଟି ସିଲେଇ କରିବାରେ